ଜୀବନରେ ଅସଫଳ ହୋଇଥିବା କେତେ ଲୋକ ଏମିତି ହୋଇଥାନ୍ତି ଯାହାଙ୍କୁ ଏହି କଥାର ଆଭାସ ହୋଇନଥାଏ କି ଯେବେ ସେମାନେ ହାର ମାନିଥିଲେ ତ ସେମାନେ ସଫଳତାର କେତେ ପାଖରେ ଥିଲେ। କିନ୍ତୁ କେତେ କଥା ସେ ପର୍ଯ୍ୟନ୍ତ ବୁଝି ହୋଇନଥାଏ ଯେ ପର୍ଯ୍ୟନ୍ତ ନିଜ ଉପରେ ବିତି ନଥିବ। ଏଣୁ ଅଫସୋସ କରିବାଠୁ ଭଲ କି କିଛି କରିଯାଅ, କାହିଁକି ନା ଏହି ସମୟ ପରେ ସେହି ବୟସର କଥା ଜୀବନ ଭର ମନେ ଆସିଥାଏ। ତ ମନେ ରଖିବେ, ବିତି ଯାଇଥିବା ବୟସ କେବେ ଫେରିକି ଆସେ ନାହିଁ। ସୁଯୋଗକୁ କେବେ ପ୍ରତୀକ୍ଷା କର ନାହିଁ। ବର୍ତ୍ତମାନ ଯେଉଁ ସୁଯୋଗ ଅଛି ତାହା ସର୍ବୋତ୍ତମ। ନିଜ ମନକୁ ଜୀବନର ଏହି ଜ୍ଞାନରେ ଭରିଦିଅ। ନିଜ ମନରେ ସ୍ୱପ୍ନର ତୁଫାନକୁ ଭରିଦିଅ। ନିଜ ମନକୁ କହିଦିଅ ଏହି କଥା କି ଏମିତି କୌଣସି ସମସ୍ୟା ନାହିଁ ଯେ ମୋତେ ମାତ୍ ଦେଇପାରିବ। ଏହା ହିଁ ଜୀବନର ତିକ୍ତ ସତ୍ୟ ଅଟେ। ଯେବେ ମଣିଷ ସଫଳତାର ଶିଖରରେ ଥାଏ ତ ସେ ସବୁବେଳେ ନିଜ ଲୋକଙ୍କୁ ଭୁଲି ଯାଇଥାଏ, ଆଉ ଯେବେ ସେ ବର୍ବାଦର ଧାରରେ ଥାଏ ତ ସବୁବେଳେ ତାର ନିଜ ଲୋକ ତାକୁ ଭୁଲି ଯାଇଥାନ୍ତି। କେହି ଜଣେ ଭଲ କହିଛି କି ଯେ ତୁମ ବାହାରେ ଅଛି ସେ ନୁହେଁ, ଯେ ତୁମ ଭିତରେ ଅଛି ସେ ତୁମକୁ ଆଗକୁ ନେଇଯିବ। ଆପଣଙ୍କ କର୍ମ ହିଁ ଆପଣଙ୍କ ପରିଚୟ ଅଟେ। ଗୋଟିଏ କ୍ଷଣ ସତ ବୋଲି ଧରିନେବା କି ଭାଗ୍ୟରେ ଲେଖା ନିର୍ଣ୍ଣୟ ବଦଳାଇ ହେବନି, କିନ୍ତୁ ଆପଣ ନିର୍ଣ୍ଣୟ ତ ନିଅନ୍ତୁ, କିଏ ଜାଣେ ଭାଗ୍ୟ ହିଁ ବଦଳିଯିବ। ସାହସ ହାର ନାହିଁ ହେ ବାଟୋଇ, ଯଦି ଯନ୍ତ୍ରଣା ଏଠି ମିଳିଛି ତ ଔଷଧ ବି ଏଠି ମିଳିବ। ମହତ୍ ଉଦ୍ଦେଶ୍ୟ ଆଉ ପରିଶ୍ରମ ସମ୍ପୂର୍ଣ୍ଣ ତ ଜିତ୍ ତୁମରି। କେବେ ଜୀବନରେ କାହାର ଦରକାର ପଡ଼େ ତ ସବୁଠୁ ପ୍ରଥମେ ନିଜ ହାତକୁ ଦେଖିବେ। ଜୀବନରେ ଏହା କହିବେ ନାହିଁ କି ଏହା ହେବ ନାହିଁ, ବରଂ ଭାବ କି ତାହା କେମିତି ହେବ। ଗୋଟିଏ ଥର ତମେ ଚାଲିକି ତ ଦେଖ, ରାସ୍ତା ନିଜକୁ ନଜର ଆସିବ। ତୁମର ସବୁ ପ୍ରଶ୍ନର ଉତ୍ତର ତମେ ନିଜେ ଖୋଜି ଆଣିବ। ଝଡ଼ ସାଙ୍ଗେ ବି ତୁମେ ଲଢ଼ିପାରିବ ଯେବେ ତୁମ ଭିତରେ ଆତ୍ମବିଶ୍ୱାସ ଆସିଯିବ। ସକାରାତ୍ମକ ଭାବନାକୁ ସାଥିରେ ନେଇ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ।